ରାଜ୍ୟରେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା ପାଇଁ ଅନେକ ଟଙ୍କା ବ୍ୟୟ ହେଉଛି, ହେଲେ ଅନେକ ଅଞ୍ଚଳରେ ଖେଳାଳିଙ୍କ ଭାଗ୍ୟ ପରିବର୍ତ୍ତନ ହେଉନାହିଁ। ଆବଶ୍ୟକ କ୍ରୀଡ଼ା ଭିତ୍ତିଭୂମି ନଥିବାରୁ କ୍ରୀଡ଼ାବିତ୍ଙ୍କ ଆଗ୍ରହ କମୁଛି। କେଉଁଠି ପଡ଼ିଆ ନାହିଁ ତ ଆଉ କେଉଁଠି ପଡ଼ିଆର ଅବସ୍ଥା ସମ୍ପର୍କରେ ନ କହିବା ଭଲ। ବାଲେଶ୍ୱର ଜିଲ୍ଲା ବାଲିଆପାଡ଼ ବ୍ଲକରେ କ୍ରୀଡ଼ାବିତ୍ଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଆବଶ୍ୟକୀୟ ଭିତ୍ତିଭୂମି ଅଭାବରୁ ଖେଳାଳିଙ୍କ ମନୋବଳ ଭାଙ୍ଗି ଯାଉଛି। ଅନେକ ଖେଳ ପଡ଼ିଆ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି, ଫଳରେ ଭଲ ପଡ଼ିଆ ନଥିବାରୁ ବାଲିଆପାଡ଼ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟର ସାହାରା ନେଉଛନ୍ତି ଖେଳାଳି। ପଡ଼ିଆ ସର୍ଟ ଯୋଗୁଁ ଆମେ ଯେଉଁଟା ଖେଳିବା ପାଇଁ ଚାହୁଁଛୁ ସେଇଟା ଆମେ ଖେଳିପାରୁନୁ। ସରକାର ତରଫରୁ ଯଦି କିଛି ସୁବିଧା ମିଳିଥାନ୍ତା ଆମେ ଭଲ ଖେଳିପାରିଥାନ୍ତୁ। ଡ୍ରେସ୍ ସେଙ୍କା ଯଦି ମିଳିଥାନ୍ତା କିଛି କରିଥାନ୍ତୁ କି ଯାଇଥାନ୍ତୁ ଆଉ ଅଲଗା ଜାଗାକୁ ଖେଳିବା ପାଇଁ। ବ୍ଲକରେ ତ ଏମିତି ତ ବ୍ଲକରେ ତ ଖେଳ ପଡ଼ିଆ ନାହିଁ, କେବଳ ଗୋଟିଏ ଗ୍ରାଉଣ୍ଡ ହେଉଛି SR ହାଇସ୍କୁଲର ଗୋଟେ ଗ୍ରାଉଣ୍ଡ, ତା ବାବି ତ ଆଉ ଗ୍ରାଉଣ୍ଡ ନାହିଁ। ଗୋଟେ ଗ୍ରାଉଣ୍ଡ ଥିଲା ଆମ ଖେଳ ପଡ଼ିଆ, ସେଠି ଥିଲା, ସେଠି ବସ୍ଷ୍ଟାଣ୍ଡ ହୋଇସାରିଛି, ବାକି ପିଲାମାନେ ନିର୍ଭର କରନ୍ତି ଏଇ SR ହାଇସ୍କୁଲ ପଡ଼ିଆଟାକୁ। କି ଆମର ଫୁଟବଲ ଆଉ ଭଲି ପାଇଁ ଆମର ହେଉଛି ପଡ଼ିଆ ନଥିବାରୁ ଆମର ହେଉଛି ମାନେ କିଛି ଖେଳ ହୋଇପାରୁନାହିଁ। ସେ ଫୁଟବଲ ଆଉ ଭଲି ଆମେ ବହୁତ ଇଚ୍ଛା ହେଉଛି ଫୁଟବଲ ଆଉ ଭଲି ଖେଳିବା ପାଇଁ, ବଟ୍ କିନ୍ତୁ ଆମେ ଖେଳିପାରୁନାହିଁ। ଲଙ୍ଗଳେଶ୍ୱର କାଳିଛାଟି ଖେଳ ପଡ଼ିଆ ଭଳି ବାଲିଆପାଳ ଅଞ୍ଚଳରେ ତିନୋଟି ମୁଖ୍ୟ ଖେଳ ପଡ଼ିଆ ରହିଥିଲେ ବି ଗୋଟିଏ ଖେଳ ପଡ଼ିଆରେ ବସ୍ଷ୍ଟାଣ୍ଡ ହୋଇଥିବା ବେଳେ ଅନ୍ୟ ଦୁଇଟି ଅବସ୍ଥା ସଙ୍ଗୀନ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କ୍ରୀଡ଼ାବିତ୍। ଏଠି ଆମର ପୁରା ଖେଳର ମଜା ହେଉଛି ଗୋଟେ ହେଉଛି ମାନେ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ସବୁ ପ୍ରକାରର ଖେଳ ଇଏ ଅଛି, କିନ୍ତୁ ଆମର ପ୍ରୋତ୍ସାହନ ନାହିଁ। ହେଲା, ଆମେ ଯେତିକି ଜାଣିଛେ, ଆମ ଯେତିକି ଆମ ପାରୁ ପର୍ଯ୍ୟନ୍ତ ଆମେ ଯେତିକି ଇଏ କରିବା ସ୍କୁଲ ଲେବୁଲ କତୁରୁ ଇଏ କତୁରୁ ଆମେ ଯାହା ଖେଳିବା କଥା ପିଲାଙ୍କୁ ଆମେ ଯେତିକି କୁଚୁ କୋଚ୍ ଦେବା କଥା ଆମେ ଦେଉଛେ। ପିଲାଙ୍କର ଯଦି ସେମାନେ ସୁବିଧା ଯେଉଁଟା ନିୟମ ଭିତରେ ଅଛି, ଯଦି ପିଲା ଆସି କହିବେ ଯେ ଆମକୁ ଏହି ସୁବିଧାଟା ଆଉ ଟିକିଏ ଦିଆଯାଉ, ମୋର ନିୟମ ଭିତରେ ମୋର ଫଣ୍ଡ ପ୍ରୋଭିଜନ ଭିତରେ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରିବା। ସେମିତି କେହି ପିଲା ଆସି ମୋତେ କହିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଏବଂ ଆମେ ଯେମିତି ପଡ଼ିଆ କଥା କରୁଛୁ ଯେଉଁ ଫଣ୍ଡ ଭିତରେ, ଆମେ ସବୁକିଛି ଫଣ୍ଡ ଭିତରେ କରୁଛୁ, ଆମେ ସ୍ପେଶାଲ ଫଣ୍ଡ କିଛି ଆମ ପାଇଁ ନାହିଁ। ଏଭଳି ଭିତ୍ତିଭୂମିରେ ଖେଳାଳିଙ୍କ ଭାଗ୍ୟ କିପରି ଆଗକୁ ଯିବ ତାକୁ ନେଇ ସନ୍ଦିହାନ କ୍ରୀଡ଼ାବିତ୍, ଯାହା ପାଇଁ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏହି ଅଞ୍ଚଳର ଖେଳାଳିମାନେ। ତେବେ ଦେଖିବା ପାଇଁ ବାକି ରହିଲା ସରକାର କେବେ ଏହି ଖେଳାଳିଙ୍କ ଦୁଃଖ ବୁଝୁଛନ୍ତି। ବାଲେଶ୍ୱର ବାଲିଆପାଳରୁ ଆଶିଷ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।